ମୁଁ ସଞ୍ଜିତ ନାୟକ କହୁଛି। ସିଏ ଡ୍ୟୁଟି ସାଇଲର ଡ୍ୟୁଟି କରିବା ଚକ୍କର ଦେଇକି ପଇସା ଭଣ୍ଡେଇକି ନେଇକି ଗଲେ। ମୁଁ ନାହିଁ ଆଜ୍ଞା 24 ଜଣଙ୍କର ନେଇଯାଇଛି 19,80,000 ଟଙ୍କା ନେଇଯାଇଛି। ଯେହେତୁ ଆମକୁ ଡ୍ୟୁଟି ପତ୍ର ଦେଇଛି ମିଛ ସବୁ ଫ୍ରଡ୍ କରିକି ସବୁ ଜଲେଟ ଫଲେଟ ବୋର୍ଡ ଯୋଉଟା ସବୁ କିଛି ଦେଇଛି ଡ୍ୟୁଟି କରିଦେବି ଡ୍ୟୁଟି ବି କରାଇଛି ଆମକୁ। ଯେହେତୁ ଯେତେବେଳେ ଜାଣିଲୁ ଫାଷ୍ଟ ଫ୍ରଡ୍ ବୋଲି ସେତିକି ନେଇକି ଥାନାରେ ଆମେ ତାଙ୍କୁ କମ୍ପ୍ଲେନ୍ ଦେଇକି ରିଜର୍ଭ କରିଛୁ ତାଙ୍କୁ। ଏସବୁ ସେଣ୍ଟ୍ରାଲ କଲୋନୀ ଆଉ ସାକସିଙ୍ଗା ଏମିତି ଏମିତି ସବୁଆଡେ ମିଶିକି ଏମିତି ନେଇଯାଇଛି। ତାଙ୍କ ଘର ହଉଛି ଜମ୍ବାଳି। ସେଇ ଯେତେବେଳେ ଜାଣିଲୁ ସେ ଫ୍ରଡ୍ କାମ କରୁଛନ୍ତି ସେତେବେଳେ ନେଇକି ତାଙ୍କୁ ଥାନାରେ ଦେଲୁ ଆମେ। କ୍ୟାସ୍ ତ ନେଇଛନ୍ତି ସିଏ ଆଉ ସବୁ କ୍ୟାସ୍ ଯେତେବେଳେ ହେଲେ ସେ କ୍ୟାସ୍ କହିବେ କ୍ୟାସ୍ ଦିଅନ୍ତୁ ମୁଁ କରିଦେବି ଇଏ କରିଦେବି ସିଏ କରିଦେବି ବଡ଼ ବଡ଼ କଥା କହିକି ନେଇଛନ୍ତି ଆଉ। କେମିତି ଜାଣିଲେ ସେ ଫ୍ରଡ୍ କରିଛନ୍ତି ତୁମ ସହିତ? ଯେତେବେଳେ ଡ୍ୟୁଟି ଗଲୁ ସବୁ କିଛି ପେମେଣ୍ଟ ପତ୍ର କିଛି ଆସିଲାନି କିଛି ଅଲଗା ସାଇଡିଂ କଲେ କିଛି ପ୍ରୁଫ୍ ଦେଲେନି କିଛି ନି ସବୁ ଫ୍ରଡ୍ ଗୁଡାକ ଯେତେବେଳେ ଜାଣିଲୁ ସେତେବେଳେ ଯାଇକି ଆମେ କେସ୍ କଲୁ ନା। ଡ୍ୟୁଟି ଚାକିରି କରି ସାଇଲର ବୋଲି ଫାଷ୍ଟ କହିଲେ ଲକ୍ଷେ ଦବ ତାପରେ ଆଉ 1.5 ଲକ୍ଷ ପରେ ଦବ ବୋଲି। ଡ୍ୟୁଟି 1.5 ମାସ ଭଳିଆ କରିଛୁ ଆମେ କିଛି ବି ମିଳିନି ପଇସା ଫ୍ରଡ୍ ବୋଲି।